सुना में कोता लग मा पौधे अधे। हेलो हाय जुहार, मुई आपण मानको श्वेता स्वागत करू छे गुटी फ्रेश कार्यक्रम पौधे अधे के, जेन थिरे आमे स्टार मानको संगे खुला खुली भावे कथा वार्ता हेमा आ तांकर विषय रे किछ जानमा। आमर पाखे आज जे गेस्ट हिसाब रे अछन से 50 रु अधिक एल्बम करि सालेन, शॉर्ट फिल्म करिछन, कॉमेडी करिछन आ एंता भी बड पर्दा रे फिल्म भी करि सालिछन। से आ केहिनी से मानिनी माणा। जुहार जुहार जुहार, आपण को स्वागत करू छ हमर पदे अधे कार्यक्रम के। आके आपण कर एजुकेशन के जिमा किते पढ़ी छ? 10th क्लास पर मैं डिप्लोमा इंजीनियरिंग कली, तर बाद रे का बीटेक लई मु माने प्रिपरेशन कर छ। आके तो आपण कर जे एक्टिंग लाइन ता स्टार्ट हला किते वर्ष रु स्टार्ट हितला कि आपण पढा पढी जे कर साले पर स्टार्ट करी छ? नै मी मोर एक्टिंग लाइन ता मो छुआ बेलु मु स्टार्ट कर दे छ 2007 रु मु स्टार्ट हि वाला ने। कितने पढ़ू थे सेते बेले? 3 क्लास। अरे एते छोट बेलू माने एंता के मे हि छेगा जे लोके प्रूव करबा लेक पड़े छे कि एते छुआ बेलू मई एक्टिंग कर छे बोले विश्वास नै करथु। प्रूव बेले एबे तो YouTube जमाना हे गला न, YouTube रो हि से माने जानि दछन कि मई छुआ बेलू आसी कि ना अछे। फर्स्ट एल्बम में केनटा थिला आपन कह कि? लाल मंदारा रो ए बोलो छेत्रे मई दीपा मैम को सहित काम करै छे आ बहुत ही से फ्रेंडली आ छुआ मन को तो बहुत ही छुआ बले तांको सहित पर छुआई जे आ एते बेले बहुत छुआ भी थिले आज्ञा समस्त मन। तो मैम आपण ई लाइन के आसला बेल के आपण को सांगे की थिले आ आपण को ई लाइन के आनबा लगे एनकरेज की करथिले? ओबवियसली मो पेरेंट्स मो मां बापा। आपण को घरे की के छन? मोर मां बापा अछन, मोर दुईटा भोनी अछन आ मोर भाई कालिया, माने तीनटा भोनी आ भगवान पे कालिया कर माने माने मो भाई। अच्छा तो ई लाइन रे आपण जते बेले आसले फर्स्ट आपण को काम के दिथिले आ हेल्प के करथिले जे आके पढ़भाल लागे? कामटा मते पाणिनी सर देथिले आउ जेहेतु मुई छुआ बेले मो डांस करियर के मोर फोकस देछे आउ डांस प्रोग्राम माने अटेंड करे कंपटीशन थ्रू रु से मते तांको से तो मो चिन्हा परिचय हला सेनु मुई चांस पाइली आउ सेनु मते जानले आउ मते भरोसा मोर उपरे भरोसा करी ना मते ए लाइन रे प्रश्रय देले। तो एते छोट बेलु जते बेले काम करले तपरे धीरे धीरे तो आपन कर इच्छा शक्ति रा हां इच्छा शक्ति रा बढ़ी गला। हां तो एल्बम ता जते बेले कले पहला हमें सुनी थिनु जे आपन खाली भजन करबा लेके पसंद करथिले? हां एल्बम करबा लेके माने हीरो हीरोइन जे हमर गोटे कपल थिसी सेता करबा लेके पसंद नै करथे काहे नै जे सेतेबेले मैं छुआ थी मोर मेन्टालीटी मोर खाली डांस उपरे एका थिला मते सेतेबेले मु डांस मुई सिंगिंग करबे मते खाली लोग देखबार छे खाली भजन ही करमा। हां से मेन्टालीटी थिला कि आउ काणा सेंता ही मेंटालिटी थिला आउ देन तापरे सीडी टा बंद हेवाला जेहेतु तापरे मुई यूट्यूब के जंप कली तार परे यूट्यूब रे देखली जे प्राय समस्त कपल ले डांस करछन, कपल ले ही समस्त पसंद करूछन भी मतलब मैं भाबले सिंगल में का करबी तो करवारे पड़ला बाध्य। तो मैम आमे सुनि छु जे फिल्म भी करिसन आपण बड़ पर्दा रे सा मते मास हमले तो सेथिरा आपण के नाइना कले सेटा आमर दर्शक मानकर भल पाइबा कहले चले आ पाणिनी सर मते सेते भरोसा रखले मोर उपरे जे गुटे एक्ट्रेस टे भी हे पारबो डायलॉग डिलीवरी भी भल से करि पारबो तो सेते हम तो देले आ सोचु जे हेतरे हीरो नै नै आपन कर नै का हला जे आपन कर उपरे डिपेंड कला कि ता माने सर नि जे मना करथिले? नै सेटा किछ नै माने एक्चुअली फिल्म टा पूरा माने मां समलेंग को उपरे एटा आधारित हे छे, मां समलेंग कर भक्ति आ मोर भक्ति रो परीक्षा जो कहंती सेटा माने इक्वल भगवान और भक्त रोटे परीक्षा दिया से जिनिसटा कराइ छे तो सेति लागि बोली ना हीरो हीरो को हां नहीं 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 तो मैम आपन को एंता किछ अनुभूति अछे जे कि को आर्टिस्ट संगे काम करथुबे आ से भितरे गुटे किछ घटना हेतबा जेंटा कि आपन को एतक भी सोर अछे तबे ओ जीवन भर सोर रहबा? हां सेटा हेतिला एल्बम शूटिंग बेले सोनपुर रे थरे मोर शूटिंग हेतिला तो सेन मते पहाड़ चढ़फाले पड़ीला से पहाड़ जो कपल एल्बम कि भजन कपल एल्बम रे तो जो पहाड़ चढ़फाले पड़ीला से टाइम मुई पड़ी जाती मो गोड़ खंडे भी होता तो सेटा मुझे कहीं भूली ना पारे आ गए छुआ बेलर अनुभूति अच्छे तुम क्वेश्चन टा क्वेश्चन पचरे सार देन तापर मुझे रिमूव करी। अच्छा फैमिली भितर आपणकर सपोर्टर टा कि माने बेसी सपोर्टर होती मो माँ तांको लगे मुझे आज एत दूर आसी पार्ली आ मो बापा तो सब थान मो पाखे सब नहीं माँ कर किसी गोटे सपन माँ कर सपन आप पूरा कर सपन माँ बापा पूरा कर इक्वल है मैंने दुई जन
ତାଙ୍କ ଡ୍ରିମ୍ ସେମାନେ ପୁରା କରି ନାଇଁ ପାରିଲେ ବୋଲିକିନା ସେତେବେଳେ ଛୁଆକୁ ହଁ ତ ଆପଣଙ୍କର ତିନି ଭଉଣୀ ଆପଣ ତ ହିରୋଇନ୍ ଆମେ ତ ଜାଣିଛୁ ଦର୍ଶକ ମାନେ ବି ଜାଣିଛନ୍ତି ଆପଣଙ୍କର ଦୁଇଟା ଭଉଣୀ ଯେନ୍ ଅଛନ୍ତି ସେମାନେ ବି ଲାଇନ୍ରେ କି ତାଙ୍କର ପଢ଼ାପଢ଼ି ନାଇଁ ମଝିଆଟା ସିଙ୍ଗିଂ ଲାଇନ୍ରେ ଟ୍ରାଏ କରୁଛି ଯେ ମୁଇଁ ଚାହୁଁଛି ଯେ ସେ ବି ପ୍ରଫେସନାଲି ସିଙ୍ଗିଂ ସିଙ୍ଗର୍ଟେ ହେଇଯାଉ ଆଉ ଛୋଟ ଭଉଣୀରେ ତ ଏବେ ପ୍ଲସ୍ ଟୁ ସାଇନ୍ସ ସେ ପଢ଼ୁଛି ତାର କ୍ୟାରିୟର୍ଟା ସେ ବନେଇ ଦେଉ ତାପରେ ସେ ବି ମୋ ଲାଇନ୍ରେ ଏକା ସେ ଚାହୁଁ ତିନି ଭଉଣୀ ଯାକ ପ୍ୟାକେଜ୍ ପୁରା ପ୍ୟାକେଜ୍ ଫୁଲ୍ ପ୍ୟାକେଜ୍ ଭଉଣୀ ମାନେ ଜଣେ ହିରୋଇନ୍ ଜଣେ ସିଙ୍ଗର୍ ଆଉ ଜଣେ ହିରୋଇନ୍ ହେବାର ଲାଗି ଚେଷ୍ଟା କରୁଛନ୍ ମାନେ ଫୁଲ୍ ପ୍ୟାକେଜ୍ ମାନେ ମାଆ ବି କିଛି ଥିଲା ତାଙ୍କର ଆର୍ଟ କି ତାଙ୍କର ତାଙ୍କର ବି ସିଙ୍ଗିଂ ଉପରେ ଅଛି ମାନେ ଫୁଲ୍ ପ୍ୟାକେଜ୍ ବାପାର କ୍ୟାମେରା ଉପରେ ଅଛି ତ ମ୍ୟାମ୍ ଆମେ କିଛି କ୍ୱେଶ୍ଚିନ୍ କରମା ଦର୍ଶକ ମାନେ ବି ଜାଣିବା ଲାଗି ଚାହିଁବି ଯେ ଆମେ ଶୁଣିଛୁ ଯେ ଆପଣ ଯାହିଁ ଗଲେ ଆପଣଙ୍କର ମାଆର ପନତକାନି ଧରି ଧରି ଯାଇସନ୍ ପନତକାନି ଧରି ଧରି ଆସନ୍ ଏଇଟା ସତ ମୁଇଁ ମୋର ମାଆ ବିନା ମୁଇଁ କେନ୍ସି ଯାଇକି ଯାଏ ନାଇଁ ଇଭେନ୍ ମାନେ କେନ୍ସି ସପିଂ କରିବା ଲାଗି ବି ତାଙ୍କର ସାଙ୍ଗେ ଯାଇସି ତ ଏବେ ବି ଛୁଆ ଅଛନ୍ତି ତାଙ୍କ ଲାଗି ଛୁଆ ଏ ଆଉ ଆମ ଦର୍ଶକ ମାନେ କଲେ ବଢ଼େଇ ଗଲି ନା ଏଇଟା ତ ତିନି କ୍ଲାସ୍ ବଢ଼ିଯାଇଥିଲେ ନା ଆଲବମ୍ ଯେତେବେଳେ କଲେ ତ ଆମେ ଫେର୍ ଶୁଣିଛୁ ଯେ ତିନି ଭଉଣୀ ବହୁତ ଝଗଡ଼ା ଲାଗସନ୍ ଘରେ ନାଇଁ ଏଇଟା ସତ ନୁହେଁ ସେ ଆମେ ସବୁବେଳେ ପଟେଇ ନଥିସୁ ମାନେ ଭଉଣୀ ଭିତରେ ତ ଝଗଡ଼ା ବହୁତ ଲାଗ୍ସି ଥିସି କିନ୍ତୁ ଆମଟା ଏନ୍ତା ଫ୍ରେଣ୍ଡସିପ୍ ବଣ୍ଡିଂ ଏ ଆମର ବହୁତ ଆଉ ସମାନ ଏଜ୍ ର ବୋଧେ ହେଇଯାଉଛନ୍ ବୋଲି ଫ୍ରେଣ୍ଡସିପ୍ ବଣ୍ଡିଂଟା ଅଛି ସମାନ ଏଜ୍ ନାହିଁ ମାନେ ଆମର ମେଣ୍ଟାଲିଟି ସବୁବେଳେ ଫ୍ରେଣ୍ଡସିପ୍ ଆଉ ଆମେ ସବୁ ଜିନିଷ ସେୟାରିଂ କରୁ ସେ ଜିନିଷଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଆଜି ୟୁଥ୍ ଜେନେରେସନ୍ରେ ଯେଉଁଟା ମୁଁ ଫିଲ୍ କରୁଛେ ସେଇଟା ଫ୍ୟାମିଲି ଲାଇଫ୍ ତ ସରିଲା ଲଭ୍ ଲାଇଫ୍ ଉପରେ ଟିକେ ଯିମା ଏଇଟା ତ ସମସ୍ତେ ଅଛନ୍ ଏମିତି ବି ତମେ ବି ଅଛ କାଇଁ ଲଭ୍ଟା ମୁଇଁ ମୋର ୱାର୍କକେ ଲଭ୍ କରସି ଆଉ ଯେହେତୁ ମୋର ୱାର୍କକେ ମୁଇଁ ପୁରା ସିରିୟସନେସ୍ ନେଇଛେ ତ ମୋର ଲଭ୍ ସିରିୟସ୍ ଲଭ୍ଟା ମୋର ୱାର୍କ ମାନେ ଇଣ୍ଟେଲିଜେଣ୍ଟ ଆନ୍ସର ନା ୱା ମାନେ ଏନ୍ତା କେବେ ହେଇଛେ କି କିଏ ଗୋଟେ ପସନ୍ଦ ଆସିଛେ କାହିଁ କହିନି ପାରି ତ ସେ କେବେ ବି ନାହିଁ ହେନ୍ତା ନୁହେଁ ସେ ଯେହେତୁ ଆମର ପଦେ ଅଧେ ଏପିସୋଡ୍ କେମିତି ଆଇଛେ ବୋଲି ପଦେ ଅଧେ ହିଁ କହିମି ଆଉ ହେଟା ସତ ହିଁ କହିମି ବହୁତ ବହୁତ ଧନ୍ୟବାଦ ଆଚ୍ଛା ତ ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରେ ୟା ତ ଫିର୍ ଆପଣଙ୍କ ଫ୍ୟାମିଲି ଭିତରେ ଏନ୍ତା କିଛି ଅନୁଭୂତି ହେଇଛେ ଯେନ୍ଟାକି ଆପଣ କେବେ ଭୁଲି ନାଇପାର ହେଇଛି ମୋର ଠେକୁଆ ଥିଲା ଛୋଟ ଛୋଟ ଠେକୁଆ ଥିଲେ ଦୁଇ ତିନିଟା ସେଥିର୍ ଭିତରୁ ଜଣଙ୍କର ଡେଥ୍ ହେଇଗଲା ତ ମୁଁ ସେ ଟାଇମ୍ରେ ବହୁତ ହି ଇମୋସନାଲ୍ ଆଉ ମାନେ ସେ ଟାଇମ୍ରେ ମୋର ସୁଟିଂ ବି ଥିଲା ଇନଫ୍ୟାକ୍ଟ ତ ବହୁତ ହି ହାର୍ଡ଼ ମାନେ ଏତିକି ବହୁତ କଷ୍ଟ ହେଇଥିଲା ସେ ଟାଇମ୍ରେ ମୁଁ ଆଲବମ୍ ସୁଟିଂ ବି ଯାଇଥିଲି ଯେତେବେଳେ ସେ ମାନେ ଲଭ୍ ଫିଲ୍ଟା ମୁଁ ଦେଇ ନାଇଁ ପାରୁଥିଲି ସେତିକି ଇମୋସନାଲ୍ ବହୁତ ଥିଲି ସେ ଟାଇମ୍ରେ ତ ସେ ଜିନିଷ କେବେ ଭୁଲି ନା ପାରୁ ସେ ଜିନିଷ ଭୁଲି ହୁଏ ନିଜ ପେଟରେ କେହି ଯଦି କାଣ ଖରାପ ହେଲେ ଆଚ୍ଛା ମ୍ୟାଡ଼ାମ୍ ଆପଣଙ୍କର ଆଲବମ୍ ଯେତେବେଳେ ସୁଟିଂ କରସନ୍ କି କମେଡ଼ି କି ଫିଲ୍ମ ହଉ ସର୍ଟ ଫିଲ୍ମ ହଉ ଯାହା ବି ହଉ ଆପଣଙ୍କର କୋ ଆର୍ଟିଷ୍ଟ କିଏ ଅଛନ୍ତି ଯାହାକି ଆପଣଙ୍କୁ କାମ କରିବା ଲାଗି ବହୁତ ଭଲ ଲାଗିଥିଲା ତାଙ୍କ ସାଙ୍ଗେ ଲାଗିଥିଲା ଯେ ଗୋଟେ ମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ଗୋଟେ ସାଙ୍ଗେ ମୁଇଁ ଠିକ୍ କାମ କରିଛି ବୋଲି ହଁ ଲାଗିଥିଲା କିଏ ସେଇଟା ସେ ଆପଣଙ୍କର କୋ ଆର୍ଟିଷ୍ଟଟା କୋ ଆର୍ଟିଷ୍ଟଟା ଗୋଟେ ଆଲବମ୍ରେ ମୁଁ କରିଥିଲି ଫୋନ୍ ନାଇଁ କରିବୁ ଡେଲି ଡେଲିରେ ସେଥିରେ ଉତ୍ତମ ସାଙ୍ଗେ ମୋର ପ୍ରଫେସନାଲି ଭଲ ଲାଗିଥିଲା କାମ କରିବା ଲାଗି ଆଉ ଡ୍ୟାନ୍ସ ଡ୍ୟାନ୍ସ ନମ୍ବର କହିବ ବୋଲେ ଚାଟିଂ ଡବ୍ରେ ପ୍ରୀତମ ସାଙ୍ଗେ ମୋର କରିକିନା ମାନେ ତାଙ୍କ ସହିତ ଭଲ ହଁ ଠିକ୍ ଥିଲା ଆଉ ଆପଣଙ୍କର ଯେମିତି କମେଡ଼ି ସର୍ଟ ଫିଲ୍ମ କି ଆମର ବଡ଼ ପର୍ଦ୍ଦାରେ ଯେତିକି ଫିଲ୍ମ ଥିଲା ସେଥିରେ ଏନ୍ତା କାହାର ସାଙ୍ଗେ ବେଶୀ ମସ୍ତି ଟାଇମ୍ କି ତାଙ୍କର ସାଙ୍ଗେ ଭଲ କାମ କରିବା ଲାଗି ଭଲ ଲାଗ୍ସି କମେଡ଼ିରେ ତ ଯୋଗେଶ୍ୱର ଦାସ ସାଙ୍ଗେ ପ୍ରାୟ ମାନେ ଏବେ ବି ଭଲ ପାଇବା ଦେଉଛନ୍ତି ମୋର ଦର୍ଶକମାନେ ମୋତେ ତ ଏବେକା ଟିଙ୍କୁ ସାଙ୍ଗେ ମୋର ଭଲ ମାନେ ବଣ୍ଡିଂଟା ଭଲ ରହିଗଲା ନା ତ ସମସ୍ତଙ୍କ ସାଙ୍ଗେ ଭଲ ଲାଗୁଛି କାମ କରିବା ଲାଗି ଶିକ୍ଷା ମାନେ ଲର୍ନ କରିପାରମା ଆଚ୍ଛା ଆମେ ଶୁଣିଛୁ ଯେ ଆମର ଯେତେବେଳେ ସାହମତି ମା ସମଲେଇ ସୁଟିଂ ହେଲା ତ ସେଥିରେ ଆପଣଙ୍କର ଭିଲିୟନ୍ ରୋଲ୍ରେ ଯିଏ ଥିଲେ ତ ସମସ୍ତେ ଜାଣିଛନ୍ ତ ତାଙ୍କୁ ଡରିକିନା ପଳେଇଥିଲେ ପରେ ଆପଣ ଆଉ ସୁଟିଂ ନାଇଁ କର ବୋଲି କହିକିନା ପଳେଇଥିଲେ ନାଇଁ ଡରି ଯାଇଥିଲି ପଲେଇ ତ ନାଇଁ ମୁଁ କେବେ ମାନେ ଗିଭ୍ ଅପ୍ ନାଇଁ କରେ ୱାର୍କରୁ ତ ସେନ ମୁଁ ନର୍ଭସ୍ ହେଇଥିଲି ତ ସେ ଜାଗାରେ ମୋତେ ସାର୍ ମୋତେ ବୁଝେଇଥିଲେ କି ମୁଁ ଏତେ ବଡ଼ ଆର୍ଟିଷ୍ଟ ବୋଲି ତୁ ମୋତେ ନାଇଁ ଭାବ ଆଉ ଭାବଛି ମୁଇଁ ବି ତୋର ଲେଖେନ୍ ମାନେ ଗୋଟେ ଆର୍ଟିଷ୍ଟ ଆଏ ଆଉ ତୁ ତୋର ଯାହା ଡାଇଲଗ୍ ଅଛି ତୁ ସେଇଟା ପ୍ଲେ କର ଦେନ୍ ମୁଇଁ ସେଇଟା ମୋର ବେଷ୍ଟ ଦେଇଥିଲି ତ ତାଙ୍କର ସାଙ୍ଗେ ଭଲ ବଣ୍ଡିଂ ହେଇଗଲା ତାପରେ ଆରାମସେ ଫିଲ୍ମଟା ସୁଟିଂ ହେଇଥିଲା ଆଉ ଯେହେତୁ ସମ୍ବଲପୁରୀ ଆସେ ଆଉ ସେଇଟା ସେଥିଲେ ସେ ମୋତେ ଭଲସେ ବୁଝେଇ ପାରିଥିଲେ ତାଙ୍କୁ ସମ୍ବଲପୁରୀ ବି ଆସେ ଆଜ୍ଞା
ତ ଫିଲ୍ମ ସୁଟ୍ କଲାବେଳେ କି କିଛି ଏନ୍ତା ହେଇଥିଲା ଘଟଣା ଯେନ୍ଟାକି ଆପଣ ଭୁଲି ନାଇଁ ପାର? ହଁ, ସାହା ମୋତେ ମା ସମଲେ ବେଳେ ମୋର ଫାଇଟିଂ ସିନ୍ ବେଳେ ମୋତେ ଫାଇଟିଂ କରିଥିଲେ କି ଜଷ୍ଟ ରିଅଲ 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 ଫାଇଟିଂ କରିଥିଲେ? ଆଜ୍ଞା, ମାନେ ଡରିକି ନା ରହିବାର କଥା, ଜୁଡ଼ୁ କ୍ୟାରେକ୍ଟର କ୍ୟାରେକ୍ଟର ଶିଖି ତ ଶିଖିଥିଲି ସେ ଟାଇମ୍ରେ। ତ ଯେତେବେଳେ ଆମର ପ୍ରାକ୍ଟିସ୍ ଟାଇମ୍ ଥିଲା ସେ ଟାଇମ୍ରେ ଟିଟିଲାଗଡ଼ରୁ ବୋଧେ ସେ ପିଲାଗୁଡ଼ାକ ଆସିଥିଲେ, ତ ସେଥିର ଭିତରୁ ଜଣଙ୍କର ମୁଁ ଏନ୍ତା ଫାଇଟିଂ କଲି ଯେ ତାଙ୍କ ଯେଉଁ ବୁଢ଼ା ଆଙ୍ଗୁଠିର ଯେଉଁ ନଖ ଥିଲା ତାଙ୍କର ସେଇଟା ଉପୁଡ଼ି ଯାଇଥିଲା। ତ ସେ ଆସିନ ମାନେ ସେ ଜାଗାରେ ଆବସେଣ୍ଟ ହେଇଗଲେ ଆଉ ସୁଟିଂ ଟାଇମ୍ରେ ନାଇଥିଲେ। ଆଉ ଗୋଟେ ପିଲା ସେ ଆସିବାର ଥିଲା ହୀରାକୁଦର, ସେ ବି ଏନ୍ତା ଜାଣିପାରିଲା କି ନାଇଁ ନାନୀ ରିଏଲ ଫାଇଟ୍ କରୁଛନ୍, ତ ମୁଁ ନାଇଁ ଯାଏ, ସେମାନେ ବି ଡରେ ପଳେଇଥିଲେ। ଆପଣଙ୍କର ଏନ୍ତା କିଛି ଷ୍ଟ୍ରଗଲ କରିଛନ୍ ଲାଇଫରେ କି ଲାଇନ୍ କେ ଆସିବାର ଲାଗି ହଉ କି ପଢ଼ାରେ ହଉ କି ଆଉ ବି ଅଲଗା କିଛି କାମରେ ହଉ, କିଛି ଷ୍ଟ୍ରଗଲ କରିଛନ୍ ଯେ ଏନ୍ତା? ହଁ, ଛୁଆବେଳୁ ତ ମୋର ସଂଘର୍ଷଟା ରହିଛି, ଏବେ ତକ୍ ବି ଅଛି ଷ୍ଟ୍ରଗଲଟା। ଆଉ ମୁଁ ଚାହିଁବି ଯେ ଯେତେ ବି ଆର୍ଟିଷ୍ଟ ଅଛନ୍ ସେମାନେ ମାନେ ଆମେ କାମ ତ କରୁଛୁ, ହଁ କରୁଛୁ ବୋଲିକିନା ନାଇଁ କରୁନ୍, ସବୁବେଳେ ଷ୍ଟ୍ରଗଲ ମାନେ ଷ୍ଟ୍ରଗଲଟା ରଖିଥାଉନ୍, ଆଉ ଏନ୍ତା ହିଁ ଜର୍ନି ଚାଲୁ, ଆଗକୁ ଷ୍ଟ୍ରଗଲ କଲେ ହିଁ ସଫଳତାର ମାନେ ଚାବିକାଠି ସେଇଟା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଆମେ ବହୁତ ଆଡ଼ୁ ଶୁଣିଛୁ ଯେ ଆଲବମ୍ ଯେତେବେଳେ ସୁଟ୍ କରସନ୍ ଆପଣ ଡାଇରେକ୍ଟଲି ମନା କରସନ୍ ଯେ କପଲ ଯେହେତୁ ତ ରୋମାଣ୍ଟିକ ସିନ୍ ରହିବା, ମନା କରସନ୍ ଯେ ନାଇଁ ଏତେ ସିନ୍ ନାଇଁ କରେ କି ବାଛି ବାଛି ସିନ୍ କରସନ୍ କି କାଣ? ହଁ, ସେଟା ତ ସତାଏ, ମାନେ ଓଡ଼ିଆ ଫିଲ୍ମରେ ଯଦି ଯିବେ କେନ୍ତା କହିବେ ସେନ ତ ବାଧ୍ୟ କରିବାର ଲାଗି। ଦେଖ ମାନେ ଫିଲ୍ମ ଫିଲ୍ମ ଗୋଟେ ଅଲଗା ଆଉ ଆଲବମ୍ ଗୋଟେ ଅଲଗା, ଆଲବମ୍ରେ ସେଟା ମୁଁ ନେସେସରୀ ସେତେ ମୁଁ ମାଇନେ ନାଇଁ କରେ, ଫିଲ୍ମରେ ସେଟା ନେସେସରୀ ଦେଉଛି କାରଣ ସେଟା ମାନେ ସିନ୍ ୱାଇଜ୍ ହଉ ଆମର ସେଥିଲାଗି ମୁଁ ଏଗ୍ରି କରିପାରିମି ସେଥିଲାଗି, ବଟ୍ ଆଲବମ୍ ଲାଗି ନୋ ସରି। ଆଉ ଗୋଟେ କଥା ବି ଆମର ସମ୍ବଲପୁରୀ ସମାଜ ଆଉ ଆମର ଓଡ଼ିଆ ସମାଜ ଭିତରେ ବହୁତ ଡିଫରେଣ୍ଟ ଅଛି ଆକ୍ଚୁଆଲି, ସେଟା ମୁଁ ମାନେ ଆପଣମାନଙ୍କୁ ମୁଁ ଇଏ କରିଦେଉଛି ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଯେନ୍ କହୁଛନ୍, ଓଡ଼ିଶାରେ ତ ଦୁଇଟା ଯାକ ଅଛେ, ଆମେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କାଳେ ଧର୍ମା, ଆଉ ଯେହେତୁ ଇକ୍ୱାଲ ଆଏ ଖାଲି ଲାଙ୍ଗୁଏଜ୍ ଖାଲି ଟିକେ ଫରକ ଅଛି, ବାସ୍ ସେତ୍କି ହିଁ। ଟ୍ରାଏ ତ କରୁଛେ ଆଉ ଦେଖାଯିବ, ମା ସବଲେଙ୍କ ଦ୍ୱାରା ଯଦି ହେଇ ବି ଗଲା ତ ମୁଇଁ ଚାହିଁମି ଯେ ମୋର ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ କର୍ମି ସେ ନାଁଟା ରଖିବି। ଆଚ୍ଛା, ତାମାନେ ଅପରଚୁନିଟି ଯଦି ମିଳିଲା ଆଜ୍ଞା ତ ଓଡ଼ିଆ ଫିଲ୍ମ ବି କରିବେ? ଆଜ୍ଞା। ଆଚ୍ଛା, ତ ଆମେ ବହୁତ ଜଲ୍ଦି ଦେଖିବାରେ ଚାହିଁମା ଆମର ଚେତା ମାନିନୀକୁ ଯେ ଓଡ଼ିଆ ଫିଲ୍ମରେ ବି ଆମେ ଦେଖିବାରେ ଚାହିଁମା। ଆଚ୍ଛା, ଆମର ଯେନ୍ ଏଭର୍ ଜେନେରେସନ୍ ଯେନ୍ମାନେ କି ହିରୋଇନ୍ ହେବା ଲାଗି ଆସୁଛନ୍, ଆମର୍ନୁ ବହୁ ସାନ୍ ବି ଅଛନ୍, ତ ସେମାନେ ଯେତେବେଳେ ଯେନ୍ ଆକ୍ଟିଂ କରୁଛନ୍ ତାକୁ କିଛି କହିବାର ଲାଗି ଚାହିଁବେ? ହଁ, ମୁଁ ଏଇଟା ଆଗରୁ ଏବେ ତ ଜଷ୍ଟ କହିଲି ଯେ ଷ୍ଟ୍ରଗଲ କଥା, ହେନ୍ତା ଷ୍ଟ୍ରଗଲ କରୁଥାଉନ୍ ଆଉ ଆଗ୍କେ ବଢ଼ୁନ୍, ଆଉ ଏନ୍ତା ହିଁ ମାନେ ଦର୍ଶକମାନଙ୍କର ତ ଭଲ ପାଇବା ମିଳିବା ହିଁ, ଆଉ ନିଜର ଆଡ଼ୁ ବି ବେଷ୍ଟ ଦେବା ଲାଗି ଚେଷ୍ଟା କରୁନ୍ ଯେ ସେ ମାନେ ଆହୁରି ପପୁଲାର ହେଇପାରିବେ। ତ ଆମର ଓଡ଼ିଏନ୍ସମାନଙ୍କୁ କାଣ କହିବାର ଲାଗି ଚାହିଁବେ? ଅଡିଏନ୍ସମାନଙ୍କୁ ଏତିକି କହିମି, ଯେତିକି ଭଲ ପାଇବା ଦେଉଛନ୍ ତାଠୁ ଆହୁରି ଅଧିକା ଦେଉନ୍, ଆଉ ଏତିକି ହିଁ କହିମି। ଥ୍ୟାଙ୍କ ୟୁ ସୋ ମଚ୍। ଜୁହାର ଜୁହାର। ଆଜି ତ ଆମେ କଥା ଲାଗିଲା ଆମେ ମାନିନୀ ମହାନଙ୍କ ସାଙ୍ଗେ ଯିଏକି ଗେଷ୍ଟ ହିସାବରେ ଆମ ପାଖେ ଥିଲେ, ତ ନେକ୍ସଟ ଏପିସୋଡ଼ରେ ଆମେ ଆଉ ଏନ୍ତା ନୂଆ ଗୋଟେ ଗେଷ୍ଟକେ ଧରିକରି ଆସମା, ଯାହା ସାଙ୍ଗେ ଖୋଲାଖୋଲି ଭାବେ କଥାବାର୍ତ୍ତା ହେମା ଆଉ ତାଙ୍କ ସାଙ୍ଗେ ଏନ୍ତା ମସ୍ତି କର୍ମା। ରହୁଛେ, ଜୁହାର।